ଆଜି ହେଇଗଲା ଲକଡାଉନର 45 ଦିନରୁ ଉପରେ। ଆମର ମିଶନ ଶକ୍ତିର ମା ମାନେ ଏଇ କୋଭିଡ ସ୍ଥିତିରେ କରୋନାର ଯୁଦ୍ଧ କରୁଛନ୍ତି। ଆମର ଓଡ଼ିଶା ସରକାର ଏବଂ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ସେମାନେ ବହୁତ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି। ଅନେକ ରାଜ୍ୟରୁ ଆମର ଓଡ଼ିଶାବାସୀ ଫେରିବେ। ସୋ ଏଇ ଚ୍ୟାଲେଞ୍ଜଟା କେମିତି ଆମର ଓଡ଼ିଶାବାସୀମାନେ ଆଉ ମା ମାନେ ଏଟାକୁ ହ୍ୟାଣ୍ଡେଲ୍ କରିବେ? ସରକାରଙ୍କର ନିୟମ ଅଛି କି 21 ଦିନ ନିହାତି ସେମାନେ ଗାଁ ବାହାରେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା ପାଇଁ ବାଧ୍ୟ। କାହିଁକି? ଆପଣ ଭଲ ଭାବରେ ଜାଣିଛନ୍ତି। ଯଦି ବି ଆପଣଙ୍କର ସ୍ନେହ ମମତା ପାଇଁ ଆପଣ ଦିନେ ଭାବୁଛନ୍ତି ମୁଁ ଚାଲିଯିବି, ଦେଖନ୍ତୁ କେତେ ବଡ଼ ଡେଞ୍ଜର ଆଉ ରିସ୍କ ଆପଣ ନିଜ ଘରକୁ ଆଣୁଛନ୍ତି। କାହିଁକି ହୁଏପାରେ ସେ ସଂକ୍ରମିତ ଅଛନ୍ତି। ଯେଉଁମାନେ ବାହାରୁ ଫେରୁଛନ୍ତି, ସେମାନେ ହେଲେ ୟଙ୍ଗ ପିଲାମାନେ। ହୁଏପାରେ ସେମାନେ ଏସିମ୍ପଟୋମାଟିକ୍ ହେଇକି ତାଙ୍କୁ 2-3 ଦିନରେ ରୋଗ ଚାଲି ଯାଇପାରେ। କିନ୍ତୁ ଆପଣ ତାଙ୍କୁ ଭେଟିକି ଯଦି ଘରକୁ ଫେରିବେ, ଆପଣଙ୍କ ଘରେ ଶାଶୁ ଶ୍ୱଶୁର ଥିବେ, ବାପା ମା ମାନେ ଥିବେ, ଗର୍ଭବତୀ ମହିଳାମାନେ ଥିବେ, ଛୋଟ ପିଲାମାନେ ଥାଇପାରନ୍ତି। ତାଙ୍କୁ ଯଦି ସଂକ୍ରମଣ ଆସିଲା, ଗାଁରେ ଯଦି ଫୈଳିଲା, ସେଇଟା ନିହାତି ବେଶୀ ଡେଞ୍ଜର ହେବ। ତ ଏଇଟା ଆପଣଙ୍କୁ ଅନୁରୋଧ କି ଗାଁରେ ସେମାନେ ଆସିକି ପହଞ୍ଚିଲେ ବି, କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ବି, ଘରର ବହୁତ ପାଖରେ ଥିଲେ ବି, ତାଙ୍କୁ 21 ଦିନ ପର୍ଯ୍ୟନ୍ତ ଭେଟିବେନି। ମୁଁ ଗଲାଥର କହିଥିଲି କି ଆପଣମାନେ ହେଲେ ଘରର ପୋଲିସ। ତ ସେଇ ପୋଲିସ ପାୱାର ୟୁଜ୍ କରିକି ଘରର ଅନ୍ୟ ସଦସ୍ୟମାନଙ୍କୁ ବି କ୍ୱାରେଣ୍ଟିନ୍ ସେଣ୍ଟରକୁ ଯିବା ପାଇଁ ଦେବେନି। କିଏ ଚାହୁଁଥିବ, ହଁ, ଲୁଚିକି ଘରେ ଯାଇ ଟିକେ ପଖାଳ ଖାଇଦେଇ ଆସିବି, କିନ୍ତୁ ନା, 21 ଦିନ ପାଇଁ ସେଠି ରହିବା ପାଇଁ ବାଧ୍ୟ। ଏବଂ ସେଠି ରହିଲା ବେଳେ ବି ନିଶ୍ଚୟ ସେମାନେ ସରକାରଙ୍କର ନିୟମ ପାଳନ କରିବେ। ଅନେକ ମା ମାନେ, ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆମକୁ ଲେଖୁଛନ୍ତି କି ତାଙ୍କୁ ଏଇ ସମୟରେ ଭୟଟି ବହୁତ ବଢ଼ୁଛି। ଗୋଟେ ଦୁଇଟି କେସ୍ ହେଉଥିଲା ଓଡ଼ିଶାରେ, ଏବେ ସଡେନଲି 20, 30, 40 କେସ୍। ଭୟ ବଢ଼ିଗଲାଣି କି ଆମ ଘରକୁ ବି ଏ ଭୂତାଣୁ ଆସିଯିବ କି? ମୁଁ ଆପଣମାନଙ୍କୁ କହିଦିଏ, କିଛି ଦିନରେ ଆପଣ ଦେଖୁଛନ୍ତି କି କେସ୍ ବଢ଼ୁଛି, ସେ ସବୁ କ୍ୱାରେଣ୍ଟିନ୍ ସେଣ୍ଟରରେ ବଢ଼ୁଛି। ତ ଆପଣଙ୍କୁ ଏଇଟା ଡରିବା କଥା ନୁହଁ କି କରୋନା ରୋଗ କେମିତି ବଢ଼ିଯାଉଛି ଓଡ଼ିଶାରେ। ଆପଣଙ୍କୁ ବୁଝିବା କଥା କି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ କି ବାହାରୁ ଲୋକ ଆସିଲେ ନିଶ୍ଚୟ ପଜିଟିଭ୍ କେସ୍ ସଂଖ୍ୟା ବଢ଼ିବ, କିନ୍ତୁ ଆମର ପରିସ୍ଥିତି ନିୟନ୍ତ୍ରଣରେ ଅଛି। ସମସ୍ତେ ଲାଗିଛନ୍ତି କେମିତି ସମାଜରେ ସଂକ୍ରମଣ ନ ହେଉ। ଯଦି 2 ମାସ ହେଲାଣି ଏଇ ରୋଗଟା ଘରେ ଘରେ ପଶିନେଇ, ତାହେଲେ ମାଆମାନଙ୍କ ସାହସ, ତ୍ୟାଗ ଏବଂ ତାଙ୍କର ଡିସିପ୍ଲିନ୍, ନିୟନ୍ତ୍ରଣ ଏଇ କାହାଣୀ ପଛରେ ନିହାତି ଅଛି। ତ ପ୍ରତ୍ୟେକଟି ମା ମାନେ ହେଲେ କରୋନା ଯୋଦ୍ଧା, କରୋନା ସଂଗ୍ରାମୀ। ଆପଣମାନେ ଜୀବନରେ ବହୁତ କାମ କରିଥିବେ, ମା ମାନେ କରନ୍ତି ବି, କିନ୍ତୁ ଏଇ ସମୟରେ ଯେଉଁ ଆପଣ କାମଟି କରୁଛନ୍ତି, ଜୀବନ ବଞ୍ଚେଇବାର କାମ, ସେଥିପାଇଁ ନିଶ୍ଚୟ ଇତିହାସ ଆପଣଙ୍କୁ ମନେ ରଖିବ। ରାଜ୍ୟବାସୀଙ୍କ ତରଫରୁ ଆପଣମାନଙ୍କୁ ପ୍ରଣାମ। ଆସନ୍ତା 2 ମାସ ପାଇଁ ବି ସେଇ ସାହସ ଆଉ ସେଇ ନିର୍ଭୀକତାରେ କାମ କରିବା ପାଇଁ ଆପଣମାନଙ୍କୁ ଶୁଭେଚ୍ଛା।